ସାମ୍ନାକୁ ଆସିଲା ଭାରତ ଚୀନ ସେନା ମୁହାଁମୁହିଁ ହୋଇଥିବାର ସ୍ଥାନର ଚିତ୍ର। ସାଟେଲାଇଟ୍ ଦ୍ୱାରା ନିଆଯାଇଥିବା ଏହି ଚିତ୍ର ହେଉଛି ସେହି ସ୍ଥାନର। ଗଲବାନ ଘାଟିର ଏହି ମାର୍ଗ ଦେଇ ଜୁନ 15 ତାରିଖ ରାତିରେ ଚୀନ ସେନା ଭାରତ ସୀମା ମଧ୍ୟକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲା। ସେନା ପ୍ରତ୍ୟାହାର ପାଇଁ ଆଲୋଚନା ହୋଇସାରିଥିବା ବେଳେ ଚୀନ ଏହାର ବଦମାସି ଦେଖାଇଥିଲା ଆଉ ଯୋଜନାବଦ୍ଧ ଭାବେ ଭାରତର ଜାଗା ଉପରେ କବ୍ଜା କରିବା ପାଇଁ ରାତି ଅଧିଆ ମାଡ଼ି ଆସିଥିଲା। ସେପଟେ ଚୀନ ସେନାକୁ ଟକ୍କର ଦେବା ପାଇଁ ସଜାଗ ରହିଥିଲା ଭାରତୀୟ ସେନା। ଚୀନ ସେନା ଆସିବା ପରେ ବିବାଦ ଆରମ୍ଭ ହୋଇଥିଲା ଏକ ଟେଣ୍ଟକୁ ହଟାଇବାକୁ ନେଇ। ଭାରତ ପକ୍ଷରୁ କର୍ଣ୍ଣେଲ ସନ୍ତୋଷ ବାବୁ ଏନେଇ ବିରୋଧ କରିବା ପରେ ଦୁଇ ସେନା ମଧ୍ୟରେ ହାତାହାତି ଆରମ୍ଭ ହୋଇଯାଇଥିଲା। What problems did they face when implementing the orders of the June 6th meeting? So they first take stock of the situation. Of course, first they will treat the injured. They will first, that is the first duty, but they will also go into an investigation into the matter, and then it is after that they will take some action. କୁହାଯାଉଛି ଯେ ଲୁହା ଛଡ଼ ଜୋତା ଓ ଟେକା ପଥରରେ ପରସ୍ପରକୁ ଆକ୍ରମଣ କରିଥିଲେ ଉଭୟ ସେନାର ଯବାନ, ଯେଉଁଥିରେ ଉଭୟ ଦେଶର ଯବାନ ଗୁରୁତର ଆହତ ହୋଇଥିଲେ ଆଉ ସେଠାରେ ସବ୍ ଜିରୋ ଟେମ୍ପରେଚରକୁ ଏକ୍ସପୋଜ୍ ହେବା ଫଳରେ ଭାରତର 20 ଜଣ ଯବାନ ଶହୀଦ ହୋଇଥିବା ବେଳେ ଚୀନର 43ରୁ ଅଧିକ ମୃତାହତ ହୋଇଥିବା ଜଣାପଡ଼ିଛି। I'm sure they have given these instructions from their top leaders. Also consider the fact that this incident is taking place in the Galwan River Valley and in an area where the LAC was considered settled. There has never been a dispute on where the LAC lies. So are the now Chinese looking to change the alignment of the LAC even in those areas that were settled? ସେପଟେ ସ୍ଥିତି ନିୟନ୍ତ୍ରଣ ପାଇଁ ଉଭୟ ଦେଶର ବୈଦେଶିକ ମନ୍ତ୍ରୀ ଆଲୋଚନା କରିଛନ୍ତି। ଚୀନ ଜାଣିଶୁଣି ଏଭଳି ଚକ୍ରାନ୍ତ କରିଥିବା କହିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର, ଯାହାର ପ୍ରଭାବ ଉଭୟ ଦେଶର ସମ୍ପର୍କକୁ ଆହୁରି ତିକ୍ତ କରିବ। ଏହା ସହିତ ଜୁନ 6ରେ କମାଣ୍ଡର ସ୍ତରୀୟ ସେନା ପ୍ରତ୍ୟାହାର ପାଇଁ କରାଯାଇଥିବା ରାଜିନାମାକୁ ଉଭୟ ଦେଶ ମାନିବା ପାଇଁ ଏହି ଆଲୋଚନାରେ ନିଷ୍ପତ୍ତି ନିଆଯାଇଛି। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍.ଇନ୍।